ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ପ୍ରଥମ ଥର ଆପଣମାନଙ୍କ ସାମ୍ନାରେ ଡାଇରେକ୍ଟ କଥା ହେଉଛି, ନହେଲେ ମୁଁ ସବୁବେଳେ ଭଏସ ରେକର୍ଡିଂ କରି ଭିଡ଼ିଓ ପୋଷ୍ଟ କରେ। କିଛି ଦିନ ହବ ମୋ ଦେହ ଆଦୌ ଠିକ ନଥିଲା, ସେଥିପାଇଁ ଆପଣମାନେ ଦେଖୁଥିବେ। ଏଇ କିଛି ଦିନ ହବ ମୋ ସ୍ତ୍ରୀ ରୁବି ମୋ ସେବା କରିବା ସହିତ ଘରର ସବୁ କାମ କରି ଦୀପର ଯତ୍ନ ନେବା ସହ ତା ସହିତ ପୁଣି ଭିଡ଼ିଓ ପୋଷ୍ଟ ନ କଲେ ଆମ ଆଇଡି ଆଉ ଚ୍ୟାନେଲକୁ କାଳେ ପ୍ରେସର ପଡ଼ିବ, ସେଥିପାଇଁ ସେ ନିଜେ ଏକୁଟିଆ ବହୁତ କଷ୍ଟରେ ଭଏସ ରେକର୍ଡ ଦେଇ ଭିଡ଼ିଓକୁ ଏଡିଟିଂ କରି ଭିଡ଼ିଓ ପୋଷ୍ଟ କରୁଥିଲା। ଏକଥା ମୁଁ କହିବାର କାରଣ, ମୁଁ ଯେତିକି ଜାଣୁଛି, ଗୋଟେ ସ୍ୱାମୀ ଯଦି ଉପରକୁ ଉଠୁଥିବ ବା ଯେକୌଣସି କ୍ଷେତ୍ରରେ ଆଗକୁ ଯାଉଥିବ, ଯଦି ସ୍ତ୍ରୀର ସପୋର୍ଟ ନଥିବ, ତାହେଲେ ସେ କ୍ଷେତ୍ରରେ ପହଞ୍ଚିବାକୁ ବହୁତ କଷ୍ଟକର ହେଇଯିବ। ହେଲେ ଆଜି ମୁଁ ଆପଣମାନଙ୍କ ପାଖରୁ ଏତେ ସାରା ଭଲ ପାଇବା ପାଉଛି, ତାହା ସମ୍ଭବ ହେଇଛି କେବଳ ମୋ ସ୍ତ୍ରୀର ସପୋର୍ଟ ଆଉ ହେଲ୍ପ ଯୋଗୁଁ। କାହିଁକି ନା ସିଏ ସପୋର୍ଟ କରିବା ଯୋଗୁଁ ଆଜି ମୋ ଲାଇଫର ମୋ ସବୁ ରିଏଲ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖଉଛି। ସେଥିପାଇଁ ମୁଁ ସବୁବେଳେ କହେ, ଗୋଟେ ସ୍ତ୍ରୀ ବି ମା ଠାରୁ କମ୍ ନୁହେଁ। ମୋ ଦେହ ଆଜି ଟିକେ ଭଲ ଲାଗୁଛି ବୋଲି ଆପଣମାନଙ୍କ ସହ ଦିପଦ କଥା ସେୟାର କଲି। ଆଉ ମୋ କଥା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ।